ଆଲୋ ହେ ମାଳତୀ, ଶୁଣୁଛୁ ନା ନାଇଁ ମ? କଣ ହେଲା ଯେ? ଆଲୋ ଆମ ଭୋଟର ମାନଙ୍କ ପାଇଁ ଗୋଟେ ନୂଆ ଖବର। କୋଉ ଖବର କହିଲ? ପରିଗଣନା ଫର୍ମ ପାଇଁ ସୂଚନା ପତ୍ର। କଣ ତ ତା ନା, ହଁ SIR ମାନେ ସ୍ୱତନ୍ତ୍ର ସଘନ ସଂଶୋଧନ। ବୁଝିଲୁ? ଆମ ଭୋଟର ମାନେ ନିଜର ନାମ ଏବଂ ସମ୍ପର୍କୀୟ ମାନଙ୍କର ନାମ ୱେବସାଇଟ୍ରେ voters.eci.gov.in ରେ ଯାଞ୍ଚ କରି ପରିଗଣନା ଫର୍ମରେ ଆବଶ୍ୟକୀୟ ତଥ୍ୟ ଦେଇପାରିବେ। ଆଉ ଯଦି ଏହି କାମ କମ୍ପ୍ୟୁଟର କିମ୍ବା ମୋବାଇଲରେ କରିନପାରିବେ, ତେବେ ତୁମ ଘର ପାଖରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର BLO ମାନଙ୍କୁ ଯୋଗାଯୋଗ କଲେ ସେ ପରା ସବୁ କାମ ସୁରୁଖୁରୁରେ କରିଦେବେ। ହଁ, ଭଲ କଥା ତ। ହଁ, ଚାଲ ଆଗ ଆମ କାମଟା ସାରି ଦେଇ ଆସିବା। BLO ମାନଙ୍କୁ ପରା 30/5/2026ରୁ 28/6/2026 ପର୍ଯ୍ୟନ୍ତ এই କାମ କରିବା ପାଇଁ କୁହାଯାଇଛି। BLO ଆପଣଙ୍କ ଘରକୁ ଆସିବେ, ଆପଣଙ୍କୁ ପରିଗଣନା ଫର୍ମ ଦେବେ, ଆପଣମାନଙ୍କୁ ଫର୍ମ ପୂରଣ କରିବାରେ ବି ସାହାଯ୍ୟ କରିବେ। ଆପଣଙ୍କ ଦ୍ୱାରା ଆବଶ୍ୟକୀୟ ସୂଚନା ସହ ପୂରଣ ହୋଇଥିବା ପରିଗଣନା ଫର୍ମକୁ ସଂଗ୍ରହ କରିବେ। ଶେଷରେ ଆପଣଙ୍କୁ ଏକ ସ୍ୱୀକୃତି ପତ୍ର ଦେବେ। ବୁଝିଲୁ? ମାଉସୀ ଶୁଣ, ସୁବର୍ଣ୍ଣ ସୁଯୋଗ ଆସିଛି ଜାଣ ବଉଳଲୋ। ଭୋଟ ତାଲିକାର ସଂଶୋଧନ ବଉଳଲୋ। ନିର୍ବାଚନର ଆୟୁକ୍ତ ନିର୍ଦ୍ଦେଶ ଚାଲିଛି SIR ବଉଳଲୋ। ଦର୍ବି ମିଶାଇବା ଆମେ ହାତ ବଉଳଲୋ। ବୁଥ୍ ଲେବୁଲ ଅଫିସର ବୁଲି ବୁଲି ଆମ ଘରକୁ ଘର ମିଟଣିଲୋ। ବାଛି ରଖିବେ ଶତ ଭୋଟର ମିଟଣିଲୋ। ପରିଗଣନା ଫର୍ମରେ ତଥ୍ୟ ଦେବା ଆମେ ଖୁସି ମନରେ ମିଟଣିଲୋ। ଦେଶ ଗଢ଼ିବା ମହାତରେ ମିଟଣିଲୋ। ସ୍ୱଚ୍ଛ ନିର୍ବାଚନ ପାଇଁ SIR କଥା ମନରେ ନେଇ ବଉଳଲୋ। ତଥ୍ୟ ଦେବା ମନ ଖୁସି ହୋଇ ବଉଳଲୋ। ଅନୁପ୍ରବେଶ ରୋକିବା, ଦେଶକୁ ଆମର ସୁରକ୍ଷା ଦେବା ବଉଳଲୋ। ସ୍ୱଚ୍ଛ ଭୋଟରଟିଏ ହୋଇବା ବଉଳଲୋ। ସଚ୍ଚା ଭୋଟର ଭାବରେ ତଥ୍ୟ ଦେବା ଆମେ ସୁସ୍ଥ ମନରେ ମିଟଣିଲୋ। ବାଧା ଦେବାନି କାର୍ଯ୍ୟକ୍ରମରେ ମିଟଣିଲୋ। ସୁସ୍ଥ ସରକାରଟିଏ ଦେଶ ଗଢ଼ିବାରେ ସହାୟ ହୁଏ ମିଟଣିଲୋ। ସଚ୍ଚା ଭୋଟରଙ୍କ କାମ ଇଏ ମିଟଣିଲୋ। ସହର ଜାଣ ଭୋଟର ତାଲିକାର ସଂଶୋଧନ
ଦୁନିଆର ପାଇଁ ସମୟ